ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ଲକ୍ଷ୍ମୀଧର ସାର୍ଙ୍କୁ। ଡିସ୍କସନ୍ କରିବା ପେଡ଼ାଗୋଜି ସେକ୍ସନ୍ର ୟୁନିଟ୍ ଫାଇଭ, ପ୍ରଜ ସେକ୍ସନ୍ର ୟୁନିଟ୍ ଫାଇଭ, ଅଲଚିକିର, ଯାହାକି ଆପଣଙ୍କର ହେଉଛି କାରାମ। ଠିକ୍ ଅଛି, କାରାମ। ତ କାରାମ ହେଉଛି ଆପଣଙ୍କର ଗୋଟିଏ ପର୍ବର ନାମ, ଯେମିତି ଆମର କାଳୀ ପୂଜା ହୁଏ, ଆମର ଦୁର୍ଗା ପୂଜା ହୁଏ, ସେମିତିକା ସାନ୍ତାଳୀମାନଙ୍କର ଗୋଟିଏ ପର୍ବ ହେଉଛି କାରାମ। ତ ଏ ବିଷୟରେ ଆମେ ଡିଟେଲ୍ସ ପଢ଼ିବା, ଏଥିରେ କ'ଣ ଲେଖା ହେଇଛି, ସେ ପୂଜାର ମହତ୍ତ୍ୱ କ'ଣ, କାହିଁକି ସେ ପୂଜା ଲୋକମାନେ କରନ୍ତି, କେତେ କେବେ କରନ୍ତି, ଡିଟେଲ୍ସ ପଢ଼ିବା। ତ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ହୃଦୟରୁ ଗୋଟିଏ ଲାଇକ୍ ତ ଆପଣ ନିଶ୍ଚିତ ଭାବରେ କରିଦେବେ, ଏବଂ ସାଙ୍ଗମାନଙ୍କ ସହିତ ସେୟାର୍ କରିବା ପାଇଁ ଯେମିତି ନ ଭୁଲିବେ। ଦେଖନ୍ତୁ ଆରମ୍ଭ କରିବା। ଏତହବ ମାନେ ଆପଣ ଜାଣିଛନ୍ତି ଆରମ୍ଭ। ଠିକ୍ ଅଛି, ବଙ୍ଗାକ ମୁଣ କାତେ ସାନ୍ତାଳକ ଯାହା ତିନା ପାରାବକ ମେନା ଅନା ଭିତ୍ରି ଖନ୍ କାରାମ ଦ ମିଟାଙ୍କାନା। ତା ଅର୍ଥ ହେଉଛି ବଙ୍ଗାକ ମୁଣ କାତେ, ମାନେ ଯେମିତି ଆମର ବହୁତ ସାରା ପୂଜା ଅଛି, ଆମର 33 କୋଟି ଭଗବାନଙ୍କର ପୂଜା ଅଛି, ସେମିତିକା ସାନ୍ତାଳୀମାନଙ୍କର ମଧ୍ୟ ବହୁତ ସାରା ପୂଜା ଅଛି, ସେମାନଙ୍କ ମଧ୍ୟରୁ ଆପଣଙ୍କର କାରାମ ପର୍ବ ହେଉଛି ଗୋଟିଏ ଅନ୍ୟତମ ପର୍ବ ଅଟେ, ବା ଆପଣ କହିପାରନ୍ତି ମିତାଙ୍ଗ। ଦେଖନ୍ତୁ, ବଙ୍ଗାକ ମୁଣ କାତେ ସାନ୍ତାଳକ ଯାହା ତିନା ପାରାବକ ମେନା ଆ ଅନା ଭିତ୍ରି ଖନ୍ କାରାମ ଦ ମିଟାଙ୍କାନା। ଯେତେ ବି ତାଙ୍କର ପର୍ବପର୍ବାଣି ରହିଛି, ସେମାନଙ୍କ ମଧ୍ୟରୁ କରମ ହେଉଛି ଗୋଟିଏ ପର୍ବ, ଅନ୍ୟତମ ବୋଲି କହିପାରନ୍ତି, ବା ସେମାନଙ୍କ ମଧ୍ୟରୁ ଗୋଟିଏ। ନୁଇ ବଙ୍ଗା ହାଇରେ କରମ ଦ ସଜେୟା ଆର୍ ଧନ ଦୁରିବ ରେ ଅନାଟ ବାଇ ଦରିଆ ମେନ୍ତେ ପାତାୱା ମେନା। ମାନେ ଏଇ ଯେଉଁ କରମ ପର୍ବ କେଉଁଥିପାଇଁ କରନ୍ତି ଲୋକମାନେ, ତାଙ୍କର ଯେଉଁ ଧନ ସମ୍ପତ୍ତିରେ ଯେମିତି କୌଣସି ବି ପ୍ରୋବ୍ଲେମ୍ ନ ରହିବ, ତା ପାଇଁ ଏମାନେ କରମ ପୂଜା କରିଥାନ୍ତି। ଠିକ୍ ଅଛି, ପେ ଜେଖା ସାନ୍ତାଳକ କରମା କାରାମୁଆ। ମାନେ ତିନି ପ୍ରକାରର କରମ ପୂଜା କରାଯାଏ। ଠିକ୍ ଅଛି, କ'ଣ କ'ଣ ଦେଖନ୍ତୁ, ଗୋଟେ ହେଉଛି ଆପଣଙ୍କର ଗମ୍ହା କର୍ମ ପୂଜା, ଆଉ ଗୋଟେ ହେଉଛି ଆପଣଙ୍କର ମାଣ କାରାମ, ଗୋଟେ ହେଉଛି ମାଣ କରମ ପୂଜା, ଆଉ ଗୋଟେ ହେଉଛି ଆପଣଙ୍କର ଇବି କାରାମ, ଆଉ ଗୋଟେ ହେଉଛି ଆପଣଙ୍କର ଇଦି କରମ ପୂଜା। ତ ଆମର ତିନି ପ୍ରକାର କରମ ପୂଜା କରାଯାଏ, ଗୋଟେ ହେଉଛି ଗମ୍ହା କରମ ପୂଜା, ଗୋଟେ ହେଉଛି ଆପଣଙ୍କର ମାଳ କରମ ପୂଜା, ଆଉ ଗୋଟେ ହେଉଛି ଇନ୍ଦି କରମ ପୂଜା। ଠିକ୍ ଅଛି, ଉଦ୍ଦେଶ୍ୟ ଦେଖିବା ବା ଉଦ୍ଦେଶ୍ୟ ଏଇ କରମ ଟପିକ୍ଟାକୁ ପଢ଼ିଲା ପରେ ଆମେ କ'ଣ କ'ଣ ସବୁ ଜାଣିବାକୁ ପାଇବା, ତା'ର ଉଦ୍ଦେଶ୍ୟ ଆମେ ଦେଖିବା। ଠିକ୍ ଅଛି, ନୂଆ ସାତାମ ପାଳାଓ କାତେ ଆବୋବ, ଏହି ବିଷୟ ପଢ଼ିଲା ପରେ ଆମେ ଜାଣିବାକୁ ପାଇବା କାରାମ ଇଦି କାତେ ବୋ ବାଡ଼ାୟା ଯେ ସାନ୍ତାଳକ ପେୟା ଅକ୍ତରେ କାରାମକ ବଙ୍ଗାୟା ଅନାକଦ ଗମ୍ହା କାରାମ ମାଣ କାରାମ ଅର୍ ଇନ୍ଦି କାରାମ। ମାନେ ଏହି ବିଷୟଟା ପଢ଼ିଲା ପରେ ଆମେ ଜାଣିବାକୁ ପାଇବା ଯେ ସାନ୍ତାଳୀମାନେ ଆପଣଙ୍କର କାରାମ ପୂଜା ତିନି ଥର କରିଥାନ୍ତି ବା ତିନି ପ୍ରକାର କରିଥାନ୍ତି, ଗୋଟିଏ ହେଉଛି ଆପଣଙ୍କର ଗମ୍ହା କାରାମ, ଗୋଟିଏ ହେଉଛି ଆପଣଙ୍କର ମାଣ କାରାମ, ଆଉ ଗୋଟିଏ ହେଉଛି ଆପଣଙ୍କର ଇନ୍ଦି କାରାମ। ଠିକ୍ ଅଛି, ଦେନ୍ ଦେଖନ୍ତୁ କାରାମ ଜ ଦ କାରାମ କାରାମ ଡାର କ ଆଗୁଆ ଆର୍ କ ବଙ୍ଗା ହାୟା। ମାନେ କରମ ପୂଜାରେ କ'ଣ କରନ୍ତି ନା, କରମ ଗଛର ଡାଳକୁ ଆଣନ୍ତି ଏବଂ ତାକୁ ପୂଜା କରିଥାନ୍ତି। ଠିକ୍ ଅଛି, ତା'ପରେ ହେଉଛି ଦେଖନ୍ତୁ ବାର ହଳ କନ୍ ଗିଦ୍ରା ଅନାଦ ନାଇକେ ବଙ୍ଗା କେ ତାୟମ୍ କ
ଆଗୁଆ ମାନେ ଦୁଇଟି ଦୁଇଟି ପିଲାଙ୍କୁ ଆପଣଙ୍କର କରମ ପୂଜାରେ କ'ଣ ନା ଗୋଟିଏ ଜାହିରାରେ ହୁଏ, ମାନେ ଗୋଟିଏ ସ୍ଥାନ ଯେଉଁଠିକି ଦୁଇଟା ପିଲାଙ୍କୁ ନେଇକି ଯାଆନ୍ତି ଏବଂ ତାଙ୍କୁ ତାଙ୍କ ପୂଜକ ତାଙ୍କର ପୂଜକ କ'ଣ କୁହାଯାଏ ନାୟିକେ ବୋଲି କୁହାଯାଏ, ସେ ପୂଜା କରନ୍ତି, ତାପରେ ସେ ଦୁଇଟା ପିଲାକୁ ସେ ଧରିକି ଆଣନ୍ତି। ଠିକ୍ ଅଛି। ଅଣ୍ଡେ ତୋ ତୋୟା ତାଙ୍ଗ ହାଣ୍ଡି ବା ଖଇ ଲଡ଼ୁ କୋକୋ ବଙ୍ଗା ହୋୟା, ମାନେ ସେଠି କ'ଣ କ'ଣ କରନ୍ତି, ତାଙ୍କର ହାଣ୍ଡିଆ ପିଅନ୍ତି, ତାପରେ ଆପଣଙ୍କର ବାହା ମାନେ ଫୁଲ ପୂଜା କରିଥାନ୍ତି, ଦେନ୍ ଆପଣଙ୍କର ଲଡ଼ୁ ବି ଖାଇଥାନ୍ତି ସେହି ସମୟରେ। ଠିକ୍ ଅଛି। ଦେନ୍ କାରାମ ଡାର ଆଗୁ କାତେ ଦୋ ନୂଆ ଖାଞ୍ଚି ଦେଖ ନୂଆ ଖାଞ୍ଚି ଦେଖ ହରୁପ କୁଆ, ସେ କରମ ଡାଳ ଆଣିଲା ପରେ ସେମାନେ ଗୋଟିଏ ନୂଆ ଖାଞ୍ଚି, ଖାଞ୍ଚି ମାନେ ଗୋଟିଏ ଜାଗା ଯେଉଁଠିକି ସବୁ ଜିନିଷ ଗୋଟେ ରଖାଯାଏ, ନୂଆ ଖାଞ୍ଚିରେ ସେମାନେ ରଖିଥାନ୍ତି। ଠିକ୍ ଅଛି। କାରାମରେ ତ ଜାତୁର୍କୋ ଏନେ ଯୁଆ, ଏଇ କରମ ପୂଜାରେ ସେମାନେ ବହୁତ ରାତି ସାରା ନାଚୁ ବି ଥାନ୍ତି। ଠିକ୍ ଅଛି। ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି, ବହେଲ ଇଦି ଜହ କୁଡ଼ିକ ରେଜ କିନା ଆର୍ ପାତା ଆ ଆକ କାରାମ ଡର ମେନ୍ତେ, ଲୋକମାନେ ଏଇ ଯେଉଁ କରମ ଗଛର ଫୁଲ ଗୁଡ଼ାକୁ ମୁଣ୍ଡରେ ବାନ୍ଧିକି ନାଚି ବି ଥାନ୍ତି। ଠିକ୍ ଅଛି। ତାହେଲେ ଲେଖା ହେଇଛି ଦେଖନ୍ତୁ, ଆସୁଲକ ଲଗିତ ଖେରୱାଳ କୱା ସେରେଞ୍ଜ ରେନାଙ୍ଗ ଲାକ୍ଚାର ଏନ୍ଏମ୍ ସେରେଞ୍ଜ କୱା, ରାତିରେ ସେମାନେ ନୃତ୍ୟ ପରିବେଷଣ ମଧ୍ୟ କରିଥାନ୍ତି। ଠିକ୍ ଅଛି। ଦେଖିବା ଦେଖନ୍ତୁ ମୁଖ୍ୟ ଉଦ୍ଦେଶ୍ୟକୁ ଦେଖିବା ପଢ଼ିବା ଇଜିଲି ଆମେ ବୁଝିପାରିବା। ଦେଖନ୍ତୁ, ସାତାମ ରେୟା ମୁଣ ଉଦ୍ଦେଶ ବାଡ଼ାୟା, ଏହି ବିଷୟର ମୁଖ୍ୟ ଉଦ୍ଦେଶ୍ୟକୁ ଜାଣିବା। ଠିକ୍ ଅଛି। ଖେରୱାଳକ ଗେବାର ଚାନ୍ଦରେ ଅଡ଼ି ଲେକାକ ପାରାବୁଆ, ସେ କହୁଛନ୍ତି ଖେରୱାଳ ବଂଶର ଲୋକମାନେ ଗୋଟିଏ ବର୍ଷ ମଧ୍ୟରେ ବହୁତ ସାରା ପର୍ବପର୍ବାଣି ପାଳନ କରିଥାନ୍ତି। ଅନାକ ମୁଦରେ କାରାମ ତ ମିତାଙ୍କାନା, ସେମାନଙ୍କ ମଧ୍ୟରୁ କରମ ପୂଜା ଗୋଟିଏ ଅନ୍ୟତମ ଅଟେ। ନୂଆ କାରାମ ହଁ ପେ ଜେଖା କାରାମ ଓ ରେୟା ନେଲୱା, ଏଇ ଆପଣଙ୍କର କରମ ପୂଜା ମଧ୍ୟ ତିନି ପ୍ରକାରର ହେଇଥାଏ। ଠିକ୍ ଅଛି। ଗମା କାରାମ, ତାପରେ ଆପଣଙ୍କର ମାଣ କାରାମ, ଆଉ ଗୋଟେ ହେଉଛି ଇନ୍ଦି କାରାମ। ତିନି ପ୍ରକାର, ଗୋଟେ ହେଉଛି ଗମା କାରାମ, ଆଉ ଗୋଟେ ହେଉଛି ମାଣ କାରାମ, ଆଉ ଗୋଟେ ହେଉଛି ଇନ୍ଦି କାରାମ। ତିନି ପ୍ରକାର କରମ ପୂଜା ସେମାନେ କରିଥାନ୍ତି। ଠିକ୍ ଅଛି। କାରାମ ବଙ୍ଗା ରେୟା ଉଦିଶ ଦନା ଆସୁଲୋକ ରେ ଜାହାନ ଏଟକେଟେଣେ କୋ ଆଲୋ ଦାରିଆମା। ଠିକ୍ ଅଛି। ମାନେ କରମ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନେ ଯାହା ସବୁ ବି ଅସୁବିଧା ରହିଛି ଲୋକମାନଙ୍କ କ୍ଷେତ୍ରରେ, ଧନ ଦୌଲତର ହେଉ କିମ୍ବା କିଛି ବି ହେଉ, ସେସବୁ କେମିତି ଦୂର କରାଯାଇପାରିବ। ତା ସହିତ କୁହନ୍ତୁ, ଏମ୍ ଖାନ ସାତାମ ଦୋ ଗମ୍ହା କାରାମ ରେୟା କାଥା ଓ ଲୟା। ଠିକ୍ ଅଛି। ଏଠିରେ ଆମେ କ'ଣ ନା ଆମର ଗମ୍ହା କରମରେ କେମିତି ପୂଜା କରିଥାନ୍ତି ସେ ସମ୍ପର୍କରେ ପଢ଼ିବା। ଆଉ ଦୁଇଟା କାରାମ ଯେଉଁ ଆପଣଙ୍କର ଇନ୍ଦି କାରାମ, ଆଉ ଗୋଟେ ଆପଣଙ୍କର ହେଉଛି ମାଣ କାରାମ, ସେ ବିଷୟରେ ଏଥିରେ ଡିସ୍କସନ୍ କରାହେଇନି। ଠିକ୍ ଅଛି। ପେ ଚୋଡ଼ ସାକାମ ନାଓ ଡର ନୂଆ ଲଗିତ ତେ ଦୋ କୋ ଚିଆୟା ଆର୍ ବାର ହଳ କଳ ବାର ହାଳ କଳା ଗିଦ୍ରା ହତେ ତେ ନାଇକେ ସିଙ୍ଗେଡ଼ ବେଳା ଆତୁ ହଳକ ସାଉ ଏନେସ୍ ସେରେଜ ଆତ୍କ ଆଗୁଆ, ମାନେ କହୁଛନ୍ତି ତିନୋଟି କରମ ଡାଳ ତା ସହିତ ଦୁଇଟି ପିଲାକୁ ସେ ନେଇକି ଯାଆନ୍ତି ପୂଜା କରିବା ପାଇଁ, ଏବଂ ସନ୍ଧ୍ୟା ସମୟରେ ସେମାନେ
ସେ ଦୁଇଟି ପିଲାକୁ ଧରିକି ପୂଜା କଲା ପରେ ନାଚ ଗୀତ କରିକି ଗାଁକୁ ଫେରନ୍ତି। ଠିକ ଅଛି। ଆଗୁ ଠାଉରେ ମିତ କାତେ ତୋଆ ତାଉ ହାଣ୍ଡି, ତାପରେ ଆପଣଙ୍କର ବାହା, ଲଡ଼ୁ, ଖୋଇ ଏମାନ ବଙ୍ଗା କାତେ ଡର ଦୋ ନୂଆ ଖାଞ୍ଚି ତେକ ଦାପାଲ କୁଆ। ମାନେ ସେ କହୁଛନ୍ତି ସେ ପୂଜା କରି ଫେରିଲା ପରେ ଆପଣଙ୍କର ସେମାନେ ହାଣ୍ଡିଆ ପିଅନ୍ତି, ତାପରେ ଆପଣଙ୍କର ଲଡ଼ୁ ଖାଆନ୍ତି, ଖୋଇ ଖାଆନ୍ତି। ସବୁ ଖାଇଲା ପରେ ଏଇ ଯେଉଁ କରମର ଯେଉଁ ଡାଳ ଆଣିଥାନ୍ତି ନା, ଏଇ ଯେଉଁ ପୂଜା କଲା ପରେ ସେ ଡାଳ ଗୁଡ଼ାକୁ ନୂଆ ଖାଞ୍ଚିରେ ରଖିଥାନ୍ତି। ଖାଞ୍ଚି ଖାଞ୍ଚି ମାନେ ଆପଣ ଦେଖିଥିବେ ନା, ନର୍ମାଲି ଘରମାନଙ୍କରେ ଯେଉଁ ଆମେ ଆପଣଙ୍କର ଗାଁମାନଙ୍କରେ ଯେଉଁ ଲୋକମାନେ ସ୍ତ୍ରୀ ଲୋକମାନେ ଆପଣଙ୍କର ସବୁ ନର୍ମାଲି ଆମେ ଯେଉଁ ଧାନ ଫାନ ବାହାର କରିଥାଉ ଖାଞ୍ଚି ସେଇଥିରେ। ଠିକ ଅଛି। ଦେନ୍ ଦେଖନ୍ତୁ ଦୋସାର ହିଲ ତାରସିଂ ହାଣ୍ଡି ଜାତୁର ଏନେଜ କାତେ ଅନାଦ ଦାଇ ରେକ ହଁ ଦାଗ ରେକ ଚୁଡ଼ୁଆ। ଠିକ ଅଛି। ଚଡ଼ୁଆ ଠିକ ଅଛି। ମାନେ କରମ ପୂଜା ଆପଣଙ୍କର ଆଜି ହେଲା, ତାପରେ ଆପଣଙ୍କର ନେକ୍ସଟ ଦିନ ସେମାନେ ସବୁ ଖାଇସାରିଲା ପରେ ସବୁ ଜିନିଷ ଗୁଡ଼ାକୁ ନେଇକି ସେ ଆପଣଙ୍କର ପାଣିରେ ଫିଙ୍ଗି ଦିଅନ୍ତି। ଠିକ ଅଛି। ନୁଇ ବଙ୍ଗା ନୌକା ବଙ୍ଗା ହଇ ଖାନ ଆସୁ ଲୋକରେ ଏଟକେ ଠେଣେ ବାଇ ଦାରିଆ ମେନ୍ତେ ଖେରୱାଳ କଦକ ମେନାୟା। ମାନେ ଏହି ପୂଜା କରିବା ଦ୍ୱାରା ଲୋକମାନଙ୍କର କୌଣସି ବି ଅସୁବିଧା ରହିବ ନାହିଁ ଏବଂ ସେମାନେ ସବୁ କିଛି ଠିକ୍ସେ କରିପାରିବେ ବୋଲି, ମାନେ ତାଙ୍କର ଦୁଃଖ ଦୁର୍ଦ୍ଦଶା ବୋଲି କିଛି ନ ରୁହେ ବୋଲି ତାଙ୍କର ବିଶ୍ୱାସ ରହିଛି। କେଉଁମାନଙ୍କର? ଖେରୱାଳମାନଙ୍କର। ଠିକ ଅଛି। ତ ଦେଖନ୍ତୁ ଏଇ ବିଷୟର ମାନେ ମୁଖ୍ୟ ଉଦ୍ଦେଶ୍ୟ ମୋତେ ଯାହା ଆମେ ବୁଝିଲେ ଯେ କରମ ହେଉଛି ଗୋଟେ ପର୍ବ। କେଉଁମାନଙ୍କର? ସାନ୍ତାଳୀମାନଙ୍କର। ତାଙ୍କର ବହୁତ ସାରା ପର୍ବ ରହିଛି, ସେମାନଙ୍କ ମଧ୍ୟରେ କରମ ଗୋଟିଏ ଅନ୍ୟତମ ଅଟେ। ତ କରମ ପର୍ବ ମଧ୍ୟ ଆପଣଙ୍କର କେଉଁ ସମୟରେ କରାଯାଏ? ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ନୁଇ ବଙ୍ଗା ବଙ୍ଗା ହାଇରେ କରମ ଦୋ ସଜେଆ ଆର୍ ଧନ ଦୂରୀରେ ଆନଟ ବାଇ ଦୂରିଆ ମେନ୍ତେ ପାତାୱା ମେନା ପେ। ଠିକ ଅଛି। ଟିକେ ସମୟ ପିଲାମାନେ, ଠିକ ଅଛି। ଦେଖନ୍ତୁ ତାପରେ ଦେଖନ୍ତୁ ଆପଣଙ୍କର ତିନି ପ୍ରକାର କରମ ପୂଜା କରାଯାଏ। ଗୋଟେ ହେଉଛି ଗମା କର୍ମ, ଆଉ ଗୋଟେ ହେଉଛି ମାଣ କରମ, ଠିକ ଅଛି, ଆଉ ଗୋଟେ ହେଉଛି ଆପଣଙ୍କର ଇନ୍ଦି କରମ। ତ ଏଥିରେ ଏଇ ଯେଉଁ ଟପିକ୍ରେ ଆମର ନର୍ମାଲି ଗମା କରମ ବିଷୟରେ ହିଁ ଉଲ୍ଲେଖ ରହିଛି। ଗମା କରମରେ କେବଳ ତିନିଟା ପଏଣ୍ଟ ଉଲ୍ଲେଖ ରହିଛି। ଲୋକମାନେ ଯାଆନ୍ତି କେଉଁଠି କହିଲ, କରମ ଗଛକୁ ଯାଆନ୍ତି, ସମସ୍ତେ ମିଶିକି ତାପରେ ପୂଜା କରନ୍ତି। ପୂଜା କରିକି ଫେରିଲା ସମୟରେ ଦୁଇଟା ପିଲା ଆପଣଙ୍କର ତାଙ୍କୁ ଧରିକି ଆସନ୍ତି ଏବଂ ସେ ଯେତେବେଳେ ଫେରୁଥାନ୍ତି ଗାଁ ଲୋକମାନେ ନାଚ ଗୀତ କରିକି ଫେରନ୍ତି ଏବଂ ହାଣ୍ଡିଆ ଲଡ଼ୁ ଚୁଡ଼ା ସବୁ ଖାଆନ୍ତି। ଏବଂ ଖାଇଲା ପରେ କ'ଣ ହୁଅନ୍ତି ନା, ରାତି ଯେତେବେଳେ ସେ ଘରକୁ ପହଞ୍ଚନ୍ତି ନା, ଏଇ ଯେଉଁ କରମ ଗଛର ଯେଉଁ ଡାଳଗୁଡ଼ାକୁ ସେମାନେ କେଉଁଠି ରଖନ୍ତି? ନୂଆ ଖାଞ୍ଚିରେ ରଖିଥାନ୍ତି ଏବଂ ପୂଜା କରନ୍ତି। ରାତି ସାରା ନାଚନ୍ତି, ପରବର୍ତ୍ତୀ ଦିନ ସବୁ ଖାଇସାରିଲା ପରେ ସେଇ ଜିନିଷ ଗୁଡ଼ାକୁ ସେ ପାଣିରେ ଫିଙ୍ଗି ଦିଅନ୍ତି। ଏହା ହିଁ ଏଇ ଟପିକ୍ର ମୂଳ, ଆଉ କିଛି ନାହିଁ। ଠିକ ଅଛି। ସେଙ୍ଗେତ ମାନେ ଦେଖନ୍ତୁ ଆପଣଙ୍କର ସେଙ୍ଗତର ଅର୍ଥ ହେଉଛି ଆପଣଙ୍କର କ'ଣ? ଦେଖନ୍ତୁ ଭାରତ, ସେଙ୍ଗତ ମାନେ ଭାରତ ମାନେ ଆମ ଦେଶର ନାଁ। ଠିକ ଅଛି। ତାପରେ କୁହନ୍ତୁ ଲେଖା ହେଇଛି ମାଦରେ ମାନେ ହେଉଛି ଆପଣଙ୍କର କ'ଣ କହିଲ, ଭିତ୍ରିରେ ମାନେ ଭିତରରେ। ଠିକ ଅଛି। ହାନମାଲ, ହାନା ମାଲ ମାନେ ହେଉଛି ହାମାଲ ମାନେ ବହୁତ ହାଲୁକା। ଠିକ ଅଛି। ତାପରେ କୁହନ୍ତୁ ଆଖଣା, ଆଖଣା ମାନେ ହେଉଛି ଅଖଣା ଏନେଜ ଠାଣ୍ଟାଣ୍ଡି ଯେଉଁଠି ଲୋକମାନେ ନୃତ୍ୟ ପରିବେଷଣ କରନ୍ତି ବା ନାଚିଥାନ୍ତି। ଠିକ ଅଛି। ତାପରେ ହେଉଛି ଜଳ ଅଯୋଗ, ଜଳ ଅଯୋଗ ମାନେ ହେଉଛି ତିରି ପୁରୁଷ ଅଯୋଗିନ। ଠିକ ଅଛି। ତାପରେ ହେଉଛି ଦେଖନ୍ତୁ ଲେଖା ହେଇଛି ତିରି କୁଡ଼ି ମାନେ ତିରି ହଁ ତିତ୍ରି କୁଡ଼ି ମାନେ ହେଉଛି
काज कूड़ी जहाँ कमी लगित को साब ओआ मैंने गोटे हूँ यहाँ गोटे कौन काज कूड़ी काज कूड़ी मैंने गोटे कड़ी कड़ी नामटा ठीक अच्छे तर चीवा चीवा मैंने हूँ नाम नेल ऑटो मैंने देखा ठीक अच्छे तापर हो आपणकर बेधाओ बेधा मैंने हूँ तुल मैंने टांगा ठीक अच्छे तो बहुत ही सुंदर विषय टी गोटे आशा करी आपण मानक भल लगी तो आम प्रोज सेक्शन पूरा पूरी कंप्लीट कले प्रोज रो आपणकर यूनिट वन थिला लुगुबुरु देन यूनिट टू आम पढ़ले आमर आज बैसात कुनामी जो थे पंडित रघुनाथ मुर्मू को संपर्क पढ़ले जहाँ को कि आपणकर रांची आपणकर कौटा कहल आदिवासी महासंघ तांको कौन आख्या देते कौन आख्या पे मैंने गुरु गुरु गंके तो आपणकर सुनाराम सोरेन कौन आख्या देते कमेंट करके आप जनइबे देन आम तापर पढ़ले आम भुर्खा एपिल सुनाराम सोरेन संपर्क देन यूनिट फोर आम पढ़ले जिलिंग डार जो थी लोक मैंने आपणकर बहुत दूर को जाते आपणकर अस्थि विसर्जन करने आपणकर दामोदर को एवं लास्ट बट नॉट द लिस्ट प्रोज सेक्शन रो पढ़ले आम काराम ठीक अच्छे आशा करी आपन को भल लगी हृदय गोटे लाइक करदे और सांग मान सहित सेयार करने जमी न भूल जय जगन्नाथ धन्यवाद।